ବନ୍ଧ୍ୟା ଦୋଷର ମୁଖ୍ୟ କାରଣ ସବୁ କ'ଣ? ଯଦି ଜଣେ କାରଣ ଜାଣୁଛି ତାପରେ ତ ଜଣେ ନିରାକରଣ କରିବ, ଏବଂ ବିଶେଷ କରି ଜଣେ କିଭଳି ଜାଣିବ ଯେ ସେ ମଧ୍ୟ ବନ୍ଧ୍ୟା ଦୋଷର ଶିକାର ହେବାକୁ ଯାଉଛି? ଆମେ ବିଭିନ୍ନ ରୋଗର ଲକ୍ଷଣ ଦେଖିଥାନ୍ତି, ସେଭଳି କୌଣସି ଲକ୍ଷଣ ଦେଖା ଦେଇଥାଏ କି? ଯଦି ଆମେ କାରଣ ଡିସ୍କସନ୍ କରିବା, ଉଭୟ ମହିଳା ଏବଂ ପୁରୁଷ ଦୁଇ ଜଣ ଯାକ ରେସ୍ପନ୍ସିବଲ୍। ମହିଳାମାନେ ପାଖାପାଖି 20-30% ସେମାନେ ତାଙ୍କର କାରଣ ଦୋଷ ଥାଏ। ପୁରୁଷମାନଙ୍କ ମଧ୍ୟ ସେମାନେ ଇକ୍ୱାଲି ରେସ୍ପନ୍ସିବଲ୍, ଯେମିତି 20-30% ଆମେ ଦେଖିବା ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ, ଏବଂ ଉଭୟଙ୍କର ଦୋଷ ଆମେ ପ୍ରାୟ 20-30% କେସେସ୍ରେ ଦେଖୁ। ଏବଂ ଏମିତି ବି ହୁଏ ଯେ ଉଭୟଙ୍କର ସବୁ ଜିନିଷ ନର୍ମାଲ୍ ଥାଇ ମଧ୍ୟ 10-20% ଲୋକ କନ୍ସିଭ୍ କରିପାରନ୍ତି ନାହିଁ। ତାକୁ ଗୋଟେ ଟର୍ମ ଆମେ କହୁ ଅନ୍ଏକ୍ସପ୍ଲେନ୍ଡ ଇନଫର୍ଟିଲିଟି, ଯାହାଥିରେ କି କୌଣସି ପ୍ରକାର କାରଣ ନାହିଁ, ତଥାପି ସେମାନେ କନ୍ସିଭ୍ କରିପାରନ୍ତିନି। ଏବଂ ତା'ର ମୁଖ୍ୟ କାରଣ ହେଉଛି ସ୍ଟ୍ରେସ୍। ସ୍ଟ୍ରେସ୍ ଆମର ଲାଇଫଷ୍ଟାଇଲ୍ ଯେଉଁ ଅଛି ସେଇଟା ନିହାତି ଭାବରେ ତା ଉପରେ ଇଫେକ୍ଟ ପକାଏ। ଏବଂ ଆମେ କ'ଣ କ'ଣ କାରଣ ଦେଖିଲେ ଆମେ ଜାଣିବା ଯେ ଆଗକୁ ଯେ ଆମର କିଛି ପ୍ରୋବ୍ଲେମ୍ ହେଇପାରେ। ପ୍ରଥମ ଜିନିଷ ହେଉଛି ଋତୁସ୍ରାବରେ ଅନିୟମିତତା, ଏବଂ ଋତୁସ୍ରାବର ଯେଉଁ ଅନିୟମିତତା ଏଇଟା ଆମେ ଦେଖୁ ପ୍ରାୟ ଯେ ଏଇଟା ରିଲେଟେଡ୍ ଟୁ ଯେଉଁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କହିଲି, ଏଇଟା ତା ସାଙ୍ଗରେ ରିଲେଟେଡ୍। ଏବଂ ସେଥିରେ କ'ଣ ହୁଏ ନା ଓଭୁଲେସନ୍ରେ ଆମର ପ୍ରୋବ୍ଲେମ୍ ହୁଏ, ଯେଉଁ ଆମ ଡିମ୍ବକୋଷ ଯେଉଁ ଡିମ୍ବାଣୁଟା ଯେଉଁ ରିଲିଜ୍ ହେଉଛି ସେଥିରେ ନିହାତି ଭାବରେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏଇଟା 100% ସମସ୍ତଙ୍କ କେସ୍, ମାନେ ସବୁ ମହିଳାମାନଙ୍କ ପାଖରେ ଏଇଟା ସତ ନୁହେଁ। କାହାର କାହାର ପ୍ରାୟ 80% କେସେସ୍ରେ ଆମେ ଦେଖୁ ଯେ ଯଦି ଋତୁସ୍ରାବରେ ଅନିୟମିତତା ହେଉଛି ତାହେଲେ ହୁଏତ ହେଇପାରେ ବନ୍ଧ୍ୟା ଦୋଷ ଆପଣଙ୍କର, ସେଇଟା ଗୋଟେ କାରଣ ହେଇପାରେ। ଏବଂ ପ୍ରାୟ 10-20% ମହିଳାଙ୍କ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହୁଏନି, ଏବଂ ସେମାନେ ନ୍ୟାଚୁରାଲି ବି କନ୍ସିଭ୍ କରିପାରନ୍ତି।